ନାଁରେ ଜମୁଛି ଜୁଆ ଖେଳ। ଯାତ୍ରା କେବଳ ଏକ ବାହାନା, ହେଲେ ସାରା ରାତି ଚାଲୁଛି ଜୁଆ ଖେଳ। ଜୁଆ ଖେଳର ଏମିତି ଚିତ୍ର ଆମ ଅର୍ଗସ କ୍ୟାମେରାରେ କଏଦ ହୋଇଛି। ଚାନ୍ଦବାଲି ଥାନା ଅନ୍ତର୍ଗତ କାଣ୍ଡଗରଡି ପଞ୍ଚାୟତ ମଧୁପୁର ଗାଁ ଓ ମୈସୁଧା ପଞ୍ଚାୟତ ସିଙ୍ଗିଡି ଗାଁରେ ନାଁକୁ ଚାଲିଛି ଅପେରା ପାର୍ଟି। ମନୋରଞ୍ଜନ ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୁଆ ଖେଳ। ଏବେ ଚାନ୍ଦବାଲି ବ୍ଲକରେ ଛୋଟ ଛୋଟ ଅପେରା ପାର୍ଟିକୁ ମାଧ୍ୟମ କରି ଜୁଆଡ଼ି ସର୍ଦ୍ଦାର ପକେଟ ଗରମ କରୁଛନ୍ତି। ପ୍ରଶାସନଟା ଯାତ୍ରା ଏବେ ଯାତ୍ରା ଜୁଆ ଜୀବନ ସବୁ ଏକ କରିଦେଇଛି। ଗୋଟେ ଜୀବନଧାରା ପାଲଟେଇ ଦେବାକୁ ଜୁଆ ମାଦକୁ ପ୍ରଶାସନର ଏଇଟା ପ୍ରୟାସ। କାରଣ ସେମାନେ ଯେଉଁଭଳି ଭାବରେ ଟଙ୍କା ଏଥିରୁ ଅସୁଲ କରୁଛନ୍ତି, ଉପର ଲେବୁଲ ପର୍ଯ୍ୟନ୍ତ ସମସ୍ତ ବଣ୍ଟନ କଣ୍ଟନ ଚାଲିଛି। ସବୁଠୁ ଦୁଃଖର କଥା ହେଉଛି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏଥିରେ ଜୁଆ ଖେଳାଯାଉଛି, ଜୁଆ ଖେଳାଉଛନ୍ତି। ଏଇଟା ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ଏମାନେ ସବୁ ନିରବ ରହିଛନ୍ତି, ଦେଖୁଛନ୍ତି। ଆଉ ଆଖପାଖରେ ଆମର ଥାନା ଆଉଟପୋଷ୍ଟ ଚାରିପଟି ଘେରିକି ଅଛି, ତା ଭିତରେ 7 କିଲୋମିଟର ଭିତରେ ଖେଳଟା ହେଉଛି। ଆପଣ ଭାବୁଛନ୍ତି ଏ ବିଷୟରେ ସରକାର କିଛି ଅବଗତ ନାହାନ୍ତି ବୋଲି? ସମସ୍ତଙ୍କର ଭାଗିଦାରରେ ଏସବୁ ଚାଲିଛି। ଚାନ୍ଦବାଲି ବ୍ଲକରେ ବିଶେଷ କରି ପୂଜା ପର୍ବାଣି ସମୟରେ ବେଧଡ଼କ ଜୁଆ ଖେଳର ଖବର ପୂର୍ବରୁ ପ୍ରସାରଣ ହୋଇଛି, ହେଲେ ଏବେ ତରିକା ନୂଆ। ଏଥିପାଇଁ ଛୋଟ ଛୋଟ ଅପେରା ପାର୍ଟିକୁ କରାଯାଉଛି ଟାର୍ଗେଟ। ତେବେ ଜୁଆ ଖେଳ ପାଇଁ ଚାନ୍ଦବାଲି ଅଞ୍ଚଳରେ ଏବେ ବଢ଼ି ଚାଲିଛି ଅପରାଧିକ ମାମଲା। ଡକାୟତି ବଢ଼ିବା ସହ ଘରୋଇ ହିଂସା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କିଛିଦିନ ତଳେ ପୋଲିସ ଏ ବାବଦରେ 2 ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବଂ ମଦ ଏବଂ ବିଭିନ୍ନ ପ୍ରକାର ଅସାମାଜିକ କାମ ହିଁ ସେ ଜୁଆ ଖେଳରୁ ଆରମ୍ଭ ହେଉଛି। ତେଣୁକରି ଆକୁ ଯଦି ସ୍ଥାନୀୟ ପୋଲିସ ଯଦି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତାଙ୍କ ପ୍ରତି ସିମ୍ପାଥି ନ ଦେଖି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ନିଶ୍ଚିତ ଭାବରେ ଜୁଆ ଖେଳ ବନ୍ଦ ହେବା ସହିତ ଏ ଅଞ୍ଚଳର ଶାନ୍ତି ବଜାୟ ରୁହନ୍ତା। ହଁ, ଯେଉଁଠି ଆମେ ଖବର ପାଉଛୁ ସେଠି ଆମେ ନିଶ୍ଚିତ ଭାବେ ରେଡ୍ କରୁଛୁ। ସେଠି ଏବେ ରିସେଣ୍ଟଲି ତାଙ୍କୁ ଆମେ ରେଡ୍ କରିକି 2 ଲୋକ ଉଦ୍ଧାର ହେଇଥିଲା ଆଉ 18,000 ଟଙ୍କା ବି ତାଙ୍କୁ ଆମେ ସିଜ୍ କରିଛୁ। ଆଉ ଆମେ ପ୍ରୟାସ ଜାରି ରଖିଛୁ, ଯେଉଁଠି କିଛି ଖବର ଆସିବ ତାକୁ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯିବ। ଚାନ୍ଦବାଲି ଅଞ୍ଚଳ ରହିଛି, ଏଠି ସାର୍ ବେଧଡ଼କ ଭାବେ ଚାଲିଛି ଜୁଆ ଖେଳ। ଯାତ୍ରା ନାଁରେ ହଉ, କୋଉଠି ଛୋଟ ଛୋଟ ପ୍ରୋଗ୍ରାମ ହଉ, ବିଲ ମଝିରେ ହଉ, ରାସ୍ତା କଡ଼ରେ ହଉ, ଯୋଉ ଜୁଆ ଖେଳିକି ଅକାରଣେ ଯୋଉ ସାଧାରଣ ପରିବାର ଲୋକମାନେ ଆସି ଯୋଉ ଖେଳୁଛନ୍ତି, ଅକାରଣେ ତାଙ୍କର ପରିବାର ଉଦୁଳି ଯାଉଛି। ସେମାନେ ଆମେ ବି ନଜର ରଖିଛୁ, ଥାନା ଫାନା ଆଗରେ ଆସି ପହଞ୍ଚିବା, ଅଭିଯୋଗ କରିବା। ଏଠି ଯଦି ଆମେ କହିପାରିବା ପୋଲିସ ସ୍ଥାନୀୟ ଯୋଉ ପ୍ରଶାସନ ରହିଛି ସେ ଟୋଟାଲି ନିଷ୍କ୍ରିୟ ରହିଛି। ଏବେଠାରୁ ଜୁଆ ଖେଳ ଉପରେ ଅଙ୍କୁଶ ନ ଲଗାଇଲେ ଏହା ଯୁବପିଢ଼ିଙ୍କୁ ବିପଥଗାମୀ କରିବା ସହ ସମାଜକୁ ବିଶୃଙ୍ଖଳିତ ହେବାକୁ ବାଟ କଢ଼ାଇବ। ପୋଲିସର ତତ୍ପରତା ଓ ଉଚିତ କାର୍ଯ୍ୟାନୁଷ୍ଠାନ ହିଁ ଜୁଆଡ଼ିଙ୍କୁ ସାବାଡ଼ କରିବ। ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।